ନମସ୍କାର ପାଠକ ବନ୍ଧୁ, ମୁଁ ନୀଳମାଧବ ଭୂୟାଁ, ଆପଣଙ୍କ ପ୍ରିୟ କବି ହଉ ବା ଲେଖକ ହଉ ବା ଗାଳ୍ପିକ ହଉ। ଆପଣଙ୍କ ଭଲ ପାଇବା ଯୋଗୁଁ ଏଇ ମୋ ନାମ ଆଗରେ ଏଇ ଛୋଟିଆ ଶବ୍ଦଟି ଯୋଡ଼ି ହେଇଯାଇଛି। ଆପଣଙ୍କ ଭଲ ପାଇବା ଦ୍ୱାରା ଆଜି ଦୁଇଟି ବୁକ୍, ଦୁଇଟି ବୁକ୍ ନୁହଁ, କାହାଣୀ ଗୋଟିଏ କିନ୍ତୁ ପୁସ୍ତକ ଦୁଇଟି। କାରଣ କାହାଣୀ ଏତେ ବଡ଼ ହୋଇଗଲା ଯେ ଦୁଇଟି ପୁସ୍ତକ କରିବାକୁ ମୋତେ ବାଧ୍ୟ ହେଲି। ଆପଣ ଭଲ ପାଇବା ଏମିତି ସଦା ମୋ ପାଖରେ ରହିଥାଉ ଏବଂ ଆଶା କରୁଛି ଏଇ କାହାଣୀକୁ ଆପଣ ନିଶ୍ଚୟ ପାଠ କରିବେ। ଖାଲି ପ୍ରଥମ ଭାଗ ପାଠ କରି ଦ୍ୱିତୀୟ ଭାଗକୁ ଛାଡ଼ିବେ ନାହିଁ, କାରଣ ପ୍ରଥମ ଭାଗରେ ଯେମିତି କାହାଣୀ ଅଛି ତାହା ଗୋଟିଏ ଧାରାରେ ବର୍ଣ୍ଣିତ ଅଛି। ଦ୍ୱିତୀୟ କାହାଣୀ ପଢ଼ିବାକୁ ଆପଣ ବାଧ୍ୟ ହେବେ, ଆଉ ନିଶ୍ଚୟ ପଢ଼ିବେ ମଧ୍ୟ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ପଢ଼ିବେ, ଆଉ ପଢ଼ିବାକୁ ବାଧ୍ୟ ଏଥିପାଇଁ ହେବେ କି ଏହି କାହାଣୀରେ ଏମିତି କିଛି ରୋମାଞ୍ଚକ ଅଧ୍ୟାୟ ଅଛି ଯାହାକି ଆପଣଙ୍କ ମନ ନିଶ୍ଚୟ ଛୁଇଁବ। ତେବେ ମୁଁ ଛୋଟିଆ ଆପଣଙ୍କୁ ହିଣ୍ଟ ଦେବାକୁ ଚାହୁଁଛି। ପ୍ରଥମ ଭାଗରେ ଜନ୍ମଠୁ ଆରମ୍ଭ କରି ନ୍ୟାୟ ପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରୁଥିବେ। ତେବେ ଦ୍ୱିତୀୟ ଭାଗରେ ମେସେଜଠୁ ଆପଣ ମେସେଜଠୁ ଆରମ୍ଭ କରି ଜୀବନର କାହାଣୀ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଅଛି। ତେବେ କାହାଣୀକୁ ପୁରା ପଢ଼ିବାକୁ ଅନୁରୋଧ ଏବଂ ଆପଣଙ୍କ ଏମିତି ଭଲ ପାଇବା ଏବଂ ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ତେବେ କହିବାକୁ ଚାହୁଁଛି ଏ ପୁସ୍ତକଟି ପାଠ କରିବେ, ତା ସହିତ ପାଠ କରିସାରିବା ପରେ ଏ ପୁସ୍ତକ ସହିତ ଆପଣଙ୍କୁ ଗୋଟିଏ ଛୋଟିଆ ଫଟୋ ମୋତେ ନିଶ୍ଚୟ ସେଣ୍ଡ କରିବେ। ପୁସ୍ତକର ଶେଷ ପୃଷ୍ଠାରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ତା ସହିତ ମୋର ଇମେଲ୍ I D ଅଛି, ଯେଉଁ ମାଧ୍ୟମରେ ଆପଣ ଚାହିଁବେ ଫଟୋ ପଠାଇ ପାରିବେ। ଏଥିରେ ବହୁମୂଲ୍ୟ ଶବ୍ଦ ଗୋଟିଏ ପେଜ୍ ଅଛି, ଏଥିରେ ବହି ବିଷୟରେ, ଏ ବହିଟି ପୁସ୍ତକଟି କେମିତି ଲାଗିଲା, ଏ କାହାଣୀଟି କେମିତି ଲାଗିଲା ଲେଖି ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣ ଏ ବହିଠୁ ପୁରା ପାଠ କରିବେ ଏବଂ ଭଲ ପାଇବା ମୋତେ ନିଶ୍ଚୟ ସେଣ୍ଡ କରିବେ। ଧନ୍ୟବାଦ।